କାହା ସ୍ୱାର୍ଥରେ ବିଜୁ ବଜାର ଗୃହ, ଲୋକଙ୍କ କାମରେ ଆସୁନି ଲକ୍ଷ ଲକ୍ଷ ଟଙ୍କାର ଘର। ରାଜରାସ୍ତା ପାଲଟିଛି ରୋଜଗାରର ମାଧ୍ୟମ। ଖତ ଖାଉଛି ରାୟଗଡ଼ା ଜିଲ୍ଲା ବିଷମକଟକରେ ନିର୍ମିତ ବିଜୁ ଦୈନିକ ବଜାର ଗୃହ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଘର ନିର୍ମାଣ ହୋଇଛି ସତ, ହେଲେ ଲୋକଙ୍କ କୌଣସି କାମରେ ଆସୁନି। ଫୁଟପାଥରେ ବସି ଶୀତ କାକରରେ ପରିବା ଫଳମୂଳ ବିକୁଛନ୍ତି ବେପାରୀ। ଏପଟେ କିନ୍ତୁ ପ୍ରଶାସନ ପକ୍ଷରୁ ତିଆରି ବିଜୁ ଦୈନିକ ବଜାରରେ ପଡ଼ିଛି ସଟର। ସନ୍ଧ୍ୟା ହେଲେ ଏଠାରେ ଜମୁଛି ଅସାମାଜିକ ଲୋକଙ୍କ ଆଡ଼ା। ଲକ୍ଷ ଲକ୍ଷ ଟଙ୍କା ଘର ବାନ୍ଧି ଦେଲେ ସିନା ଘର ବାନ୍ଧିଲା ଲାଭ କ'ଣ ନାହିଁ, ହେଲେ ଟିକେ ହେଲେ ଭଲ କରି ବାନ୍ଧିଦେଇଥିଲେ ହେଲେ ଆଉ ଟିକେ ଲମ୍ବା କରି ବାନ୍ଧିଥିଲେ ହେଲେ ଲୋକମାନେ ହେଲେ ବସିକି ଶାନ୍ତିରେ ଟିକେ ବେପାର ବାଟ କରିଥାନ୍ତେ। ହେଲେ ଆମର ପନିପରିବା ଫଳ ଫୁଳ ମୂଳ ଇଏରୁ ଆମେ ଗୋଟେ ଇଞ୍ଜନ ଯେଉଁ ବି କରିଛୁ, ହେଲେ କହି ଦେଖୁଛୁ କହିଲେ ବି କିଛି ମୂଲ୍ୟଟା ହେଉନାହିଁ, ଇଏ ବି ଗୁରୁତ୍ୱ ଦେଉନାହାନ୍ତି। ସମାନ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦେଓଘାଟି ପଞ୍ଚାୟତ ଘାଟପୁର ଛକରେ। ଏଠି ବି ଫୁଟପାଥରେ ବିକୁଥିବା ଲୋକଙ୍କ ପାଇଁ କିଛି ବର୍ଷ ତଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିଲା ବଜାର ଗୃହ, କିନ୍ତୁ ଆଜି ପର୍ଯ୍ୟନ୍ତ ଘରଗୁଡ଼ିକ କାମରେ ଲାଗିଲାନି। ଓଲଟା ମରାମତି ପାଇଁ ପୁଣି ଆର୍ଥିକ ବର୍ଷ 2017-18ରେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏପଟେ ଏହି ବଜାର ଗୃହ ବର୍ତ୍ତମାନ ବାସହୀନ ଜଣେ ମହିଳାଙ୍କ ପାଇଁ ଆବାସ ପାଲଟିଛି। ନିଜର ଘର ଦ୍ୱାର ନଥିବା ଯୋଗୁଁ ଦୀର୍ଘ 6 ବର୍ଷ ଧରି ସେ ଏହି ବଜାର ଗୃହରେ ରହି ଆସୁଛନ୍ତି। ଆଜି ଯାଏ ଅସହାୟ ବୃଦ୍ଧାଙ୍କ ଉପରେ ପ୍ରଶାସନର ନଜର ବି ପଡ଼ିନି। ଛୋଟ ଦୋକାନ କରୁଛୁ ଗାଟ ଗୁମର, କିଛି ନାହିଁ ଆଜ୍ଞା, ଖାଲି ସକାଳ ପହେଲା କାମ କରୁଛୁ ଖାଉଛୁ ଆଉ ଛୋଟ ଦୋକାନ କରୁଛୁ ଆଉ। ସେହିପରି କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ମଧ୍ୟ ଭୂତକୋଟି ପାଲଟିଛି 5ଟି ଷ୍ଟଲ। ଏହାସହ ପାଲାପୁଟ ଅଞ୍ଚଳରେ ବି 3ଟି ଷ୍ଟଲ ନିର୍ମାଣ କରି ଆଜିକୁ ପ୍ରାୟ 3 ବର୍ଷରୁ ଉର୍ଦ୍ଧ ବିତି ଯାଇଥିଲେ ସୁଦ୍ଧା କାମରେ ଲାଗୁନି। ଫଳରେ ଗରିବ ବ୍ୟବସାୟୀ ପନିପରିବା ମାଛ ମାଂସ ଭଳି ଅନେକ ଜିନିଷପତ୍ର ଅସ୍ଥାୟୀ ଜାଗାରେ ବସି ବିକ୍ରି କରୁଛନ୍ତି। ମୁଇଁ ପରିବା ବେପାର କରୁଛି, ମୋର ଜାଗା କିଛି ନାହିଁ, ମୁଇଁ ଯେଉଁଠି ପକେଇଲେ ସେଇଟା ମୋର ଜାଗା ବୋଲି ସମସ୍ତେ ଖେଦ ଦେଉଛନ୍ତି। ଏଇଠି ସେଠି ଯାଉଛି, ସେଠିଟା ଏଇଠି ଆଉଛି, ଲାଷ୍ଟକୁ ସେ ଏକ୍ସାଇଜ ବାଲା ସାମ୍ନାରେ ଅଫିସ ସାମ୍ନାରେ ପକେଇଥିଲି, ତାଙ୍କେ ବି ଖେଦ ଦେଲେ। ଖେଦ ଦେଲାରୁ ଇଆଡ଼େ ଆଇକିରି ବସ୍ ଷ୍ଟାଣ୍ଡ ପାଖରେ ଗୋଟେ ରାସ୍ତା କଣରେ ପକେଇକିରି ବିକୁଛି, ଖରା ପରିବା ସବୁ ଖରାପ ହେଇଯାଉଛି। ମୁଇଁ କେତେ ଚେଷ୍ଟା କରି ବିଡ଼ିଓ ପାଖକୁ ବି ଯାଇଥିଲି କି ସରପଞ୍ଚକୁ କହୁଛି, କିଏ ବି ମୋର ଦୁଃଖ ବୁଝୁନାହାନ୍ତି, ମୋତେ ଟିକେ ଷ୍ଟଲ ପଟା ଦେଉନାହାନ୍ତି ଆଜ୍ଞା, ମୁଇଁ କିସ କରି ବଞ୍ଚିବି। ସରକାର କା ମାଲ ଦରିଆ ମେଟାଲ, ଅର୍ଥ ଖର୍ଚ୍ଚ ହେଉଛି ହେଲେ ସେହି ଅର୍ଥ ଲୋକଙ୍କ କାମରେ ଆସୁନି। ଏଠି ପ୍ରଶ୍ନ, କାହିଁକି ଏ ମାଳମାଳ କୋଠା ତିଆରିର ପ୍ରହସନ? ବେପାରୀ ଯେଉଁ ଦୁର୍ଦ୍ଦଶାକୁ ସେହି ଦୁର୍ଦ୍ଦଶାରେ। କୋରାପୁଟ ଜିଲ୍ଲା ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।